ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରକୃତି ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଯଦି ଆପଣ ଠିକ୍ ସମୟରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତି, ତାହେଲେ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ବଞ୍ଚିପାରିବେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବଢ଼ି ଚାଲିଥାଏ। ବ୍ୟସ୍ତ ଜୀବନଶୈଳୀ ହେତୁ ହୃଦରୋଗ, ମଧୁମେହ ଓ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ଆସିଥାଏ। ଯଦି ସମୟ ଥିବା ଭିତରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯାଏ, ତେବେ ଏହି ସମସ୍ୟାରୁ ବଞ୍ଚିପାରିବେ। ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ବିଷୟବସ୍ତୁଟି ହେଉଛି ଜାଣିବା 30 ବର୍ଷ ବୟସ ଭିତରେ କେଉଁ ଜିନିଷ ଉପରେ ଧ୍ୟାନ ଦେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରହିପାରିବେ। ନମ୍ବର 1, ପର୍ଯ୍ୟାପ୍ତ ନିଦ ନିଅନ୍ତୁ। ପ୍ରତିଦିନ ଅତି କମ୍ରେ 7 ଘଣ୍ଟା ଶୁଅନ୍ତୁ। ଏହାଦ୍ୱାରା ଷ୍ଟ୍ରେସ୍ କମ୍ ହେବା ସହ ରକ୍ତ ସଞ୍ଚାଳନ ଠିକ୍ ହେବ। ସମ୍ପୂର୍ଣ୍ଣ ନିଦ ହେବା ଫଳରେ ହୃଦରୋଗ, ମଧୁମେହ ଓ ଷ୍ଟ୍ରେସ୍ ଭଳି ସମସ୍ୟା କମ୍ ହୋଇଥାଏ। ନମ୍ବର 2, ପ୍ରତିଦିନ ବ୍ୟାୟାମ କରନ୍ତୁ। ସକାଳ କିମ୍ବା ସନ୍ଧ୍ୟାରେ ଦୈନିକ 30 ମିନିଟ୍ ବ୍ୟାୟାମ କରନ୍ତୁ। ଏହାଦ୍ୱାରା କ୍ୟାଲୋରୀ ବର୍ଣ୍ଣ ହେବା ଆଉ କୋଲେଷ୍ଟ୍ରଲ୍ କମ୍ କରିବାରେ ସାହାଯ୍ୟ କରିଥାଏ। ବ୍ୟାୟାମ କରିବା ଦ୍ୱାରା ହୃଦରୋଗ ଓ ମଧୁମେହ ଭଳି ରୋଗଠାରୁ ଦୂରେଇ ରହିପାରିବେ। ନମ୍ବର 3, ଷ୍ଟ୍ରେସ୍ରୁ ଦୂରେଇ ରୁହନ୍ତୁ। ଷ୍ଟ୍ରେସ୍ କାରଣରୁ ଅନେକ ପ୍ରକାର ରୋଗ ହୋଇଥାଏ। ଷ୍ଟ୍ରେସ୍ କମ୍ କରିବା ପାଇଁ ଯୋଗାସନ କିମ୍ବା ଧ୍ୟାନ ଆଦି କରିପାରିବେ। ନମ୍ବର 4, ଧୂମ୍ରପାନ ଛାଡ଼ନ୍ତୁ। ଯଦି ଆପଣ ଧୂମ୍ରପାନ କରୁଛନ୍ତି, ତାହେଲେ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ଭବିଷ୍ୟତରେ ହେବାକୁ ଥିବା କ୍ୟାନ୍ସରରୁ ମୁକ୍ତି ମିଳିପାରିବ। ନମ୍ବର 5, ମଦ୍ୟପାନ ଛାଡ଼ନ୍ତୁ। ମଦ୍ୟପାନ କରିବା ଦ୍ୱାରା ଆଲକୋହଲ ଶରୀରରେ ଷ୍ଟ୍ରେସ୍ କୋଲେଷ୍ଟ୍ରଲ୍ ବଢ଼ାଇଥାଏ ଓ ଏହାର ହୃତ୍ପିଣ୍ଡ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ବନ୍ଧୁଗଣ, ଇଏ ଥିଲା ଆଜିର ବିଷୟବସ୍ତୁ, 30 ବର୍ଷ ବୟସ ଭିତରେ କେଉଁ ଜିନିଷ ଉପରେ ଧ୍ୟାନ ଦେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରହିପାରିବେ। ବନ୍ଧୁଗଣ, ଆଶା କରୁଛି ଆଜିର ବିଷୟବସ୍ତୁଟି ଆପଣଙ୍କୁ ଭଲ ଲାଗିଥିବ। ବନ୍ଧୁଗଣ, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମିଳିପାରିବ ଏମିତି କିଛି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ଏପିସୋଡ଼ରେ।